ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଚଡ଼କ ମେଳା। ଏହି ଅବସରରେ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ପୀଠ ହୋଇ ଉଠିଥିଲା ଚଳଚଞ୍ଚଳ। ଚନ୍ଦନେଶ୍ୱର ଚଡ଼କ ପର୍ବର ମଙ୍ଗଳବାର ଥିଲା ଦ୍ୱିତୀୟ ଅର୍ଘ୍ୟ ଏବଂ ନୀଳ ପର୍ବ। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଏବଂ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥିଲା ଶୈବପୀଠ। ନୀଳ ପର୍ବ ଅବସରରେ ଚନ୍ଦନେଶ୍ୱରରେ ହାକାଣ୍ଡ ପୋଖରୀ ନିକଟକୁ ଯାଇ ବେକଡ଼ା ନୃତ୍ୟ ପରିବେଷଣ କରିଥିଲେ। ସେଠାରେ ମନ୍ଦିରକୁ ଫେରି ଶିବ ଦୁର୍ଗାଙ୍କ ପ୍ରତିଭୂ କୁହାଯାଉଥିବା ଥମି କାଠ ଦ୍ୱୟ ନୀଳ ପୋଖରୀରୁ ଉଦ୍ଧାର ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ନେତ୍ରକୁଣ୍ଡଠାରେ ଶେଷ ବେକଡ଼ି ପ୍ରଦର୍ଶନ ହୋଇ ଅର୍ଘ୍ୟଦାନ ଶେଷ ହୋଇଥିଲା। ଆଜି ଅନୁଷ୍ଠିତ ହେବ ମହାପାଟ ପର୍ବ। ତେବେ ଚଳିତ ଥର କୋଭିଡ୍ କଟକଣା ପାଇଁ ବାହାର ଭକ୍ତଙ୍କୁ ଅନୁମତି ଦିଆଯାଇ ନଥିବା ବେଳେ ଅଳ୍ପ ସଂଖ୍ୟକ ସେବାୟତରେ ଏହି ପର୍ବ ଅନୁଷ୍ଠିତ ହେଉଛି। କୋଭିଡ୍କୁ ଲକ୍ଷ୍ୟ କରି ଯେଉଁ ସବୁ ସରକାରୀ ସ୍ତରରେ ଯେଉଁ କ୍ରାଇଟେରିଆ ସବୁ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ପାଳନ କରି ଏଥରକ ଚଡ଼କ ମେଳା ପାଳନ କରିବା ଅସମ୍ଭବ ଥିଲା। ସର୍ବସମ୍ମତକ୍ରମେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଥିଲୁ କି ଏ ବର୍ଷ ଚଡ଼କ ମେଳା ଆମର କୋଭିଡ୍ ଯଦିଓ ନାହିଁ ତା'ର ପ୍ରାଦୁର୍ଭାବ ବିସ୍ତାର କରିନାହିଁ, ତଥାପି କିଞ୍ଚିତ ତା'ର ଅଂଶ ଅଛି। ତେଣୁ ଆମେ ଏତେ ବଡ଼ ରିସ୍କ ବା ଏତେ ବଡ଼ ଦାୟିତ୍ୱ ନେଇପାରିବୁ ନାହିଁ ଯେ ମେଳାଟିକୁ ପାଳନ କରିବା ପାଇଁ। ତେଣୁ ସର୍ବସମ୍ମତକ୍ରମେ ମେଳା ବନ୍ଦ ଭାବରେ ସ୍ଥିରୀକୃତ ହୋଇଥିଲା।